1400 ଟଙ୍କା ଦେଲି ଆଗେ ଦେଲି 800 ଟଙ୍କା ମନା କଲା ତୋଟା ନାମ ଘରେ ନେଇ ଫେରେଇ ଦେଲା ଫେର 1400 ଦେଲି କାର୍ଡଟା କଲା ଶୁଣିଲେ ତ ରାସନ କାର୍ଡ ଖଣ୍ଡେ ପାଇବା ପାଇଁ ଦେବାକୁ ପଡୁଛି ଟଙ୍କା 1400 ଟଙ୍କାରୁ ଟଙ୍କାଟିଏ କମ୍ ହେଲେ ରାସନ କାର୍ଡ ମିଳୁନାହିଁ ଏପରି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରୁ ପିଡିଏସ୍ ମହା ଦୁର୍ନୀତିର ମହା ଗୁମର ଖୋଲିବା ପରେ ଆଳୁ ଖୋଳୁଖୋଳୁ ମହାଦେବ ବାହାରିବା ଭଳି ଗୋଟିଏ ପରେ ଗୋଟିଏ ତଥ୍ୟ ପଦାକୁ ଆସୁଛି ଆଉ ରାସନ କାର୍ଡ ତିଆରି କରିବାରେ ଯେ ପିସି କାରବାର ହେଉଛି ଏକଥା ଧର୍ମଶାଳାବାସୀ ଅଭିଯୋଗ କରିଛନ୍ତି ଧର୍ମଶାଳାର ପାଖାପାଖି 45ଟି ପଞ୍ଚାୟତରେ ରାସନ ସାମଗ୍ରୀର ଚାଲିଛି ହରିଲୁଟ୍ ଘର ସଦସ୍ୟ 5 ଜଣ ଥିଲେ ମିଳୁଛି 2 ଜଣଙ୍କୁ କିଏ ନେଉଛି ରାସନ ସାମଗ୍ରୀ କାହା ଛତ୍ରଛାୟା ତଳେ ଚାଲିଛି ରାସନ ସାମଗ୍ରୀର ହରିଲୁଟ୍ ଆଉ କାହା ସୁରକ୍ଷାରେ ପ୍ରତି ମାସରେ ଲୁଟ୍ ହେଉଛି ହଜାର ହଜାର କ୍ୱିଣ୍ଟାଲ ଚାଉଳ ଏହାକୁ ନେଇ ଏବେ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ ଶୁଣନ୍ତୁ ପ୍ରଶାସନ ବିରୋଧରେ କଣ ଅଭିଯୋଗ ଆଣିଛନ୍ତି ଧର୍ମଶାଳା ଅଞ୍ଚଳବାସୀ ତାର ମିଳୁଥିଲା ମୋ ମା ଝିଅଙ୍କୁ ମତେ କହିଲେ ଯେ ବହି ହବ 30 ଟଙ୍କା ତୋ ଝିଅର ମୋର କାଟି ଦେଇଛନ୍ତି ମୋ ଝିଅର ଗରିବ ଲୋକ ଆଉ ମୋ କଥା କେହି ବୁଝୁନାହାନ୍ତି ମୁଁ ଛିଡ଼ି ଗୁରୁ ଚଢ଼େଇ ଚଢ଼ଉଛି ମୁଁ ୱାର୍ଡ ମେମ୍ବର ବାବୁ କହିଲି ୱାର୍ଡ ମେମ୍ବର ବାବୁ ମୋ କଥା ବୁଝିଲେ ଆଉ ମତେ ସାର୍ ମୋ ଝିଅର କାଟି ଦେଇଛନ୍ତି 6 ଜଣଙ୍କର ଆଜ୍ଞା ନାଁ ଅଛି କିନ୍ତୁ ପାଉଛନ୍ତି କେତେ 5 କିଲୋ ମାସରେ ଆଜ୍ଞା ଜମା ଦଉଛି ଆପଣ ଡିଲରକୁ କିମ୍ବା ଅନ୍ୟ କାହାକୁ ଜଣେଇଥିଲେ ଇନ୍ସପେକ୍ଟରକୁ କହିଛୁ ୟାକୁ ବିଡିଓଙ୍କୁ କହିଛୁ ଆମର ଜେଇ ଯିଏ ଅଛନ୍ତି ତାଙ୍କୁ ବି କହିଛୁ କହିଲେ କାହିଁ 60 ଥର ଧରୁଛୁ ଆମ କଥା ଏଭଳି ବ୍ୟବହାର କରୁଛନ୍ତି କଣ କରିବା ଆଜ୍ଞା ଧର୍ମ ସାରେ ସ୍ୱାମୀ ସରକାର ଡିଲରଙ୍କ ନିୟନ୍ତ୍ରଣରେ ଜିଲ୍ଲା ପ୍ରଶାସନ କାମ କରୁନି ବ୍ଲକ ପ୍ରଶାସନ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସୁରକ୍ଷାରେ ଚାଲିଛି ମାଫିଆଙ୍କ ରାଜ ଆଉ ସାଧାରଣ ଲୋକଙ୍କ ପିଡିଏସ୍ ସାମଗ୍ରୀ ହରିଲୁଟ୍ କରି ମାଲେମାଲ ହେଉଛନ୍ତି ଦଲାଲ ଆଉ ଏ ପ୍ରସଙ୍ଗରେ ମିଥ୍ୟା ସତ୍ୟପାଠ ଦେଇ ଚର୍ଚ୍ଚାକୁ ଆସିଛନ୍ତି ଧର୍ମଶାଳା ବିଡିଓ ସ୍ମିତା ରଥ ଆଉ ଜିଲ୍ଲା ପ୍ରଶାସନର ଏଭଳି କାର୍ଯ୍ୟକୁ ନେଇ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ବିଡିଓ ଯେତେବେଳେ ଦେଖିଲେ ଯେ ମୁଁ ଗୋଟେ ମିଥ୍ୟା ସତ୍ୟପାଠ କହିଛି ଇଏ ଗଣମାଧ୍ୟମରେ ଚର୍ଚ୍ଚା ହେଲାଣି ବର୍ତ୍ତମାନ ସାରା ଧର୍ମଶାଳା ନୁହେଁ ଯାଜପୁର ନୁହେଁ ସାରା ଓଡ଼ିଶାରେ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏପର୍ଯ୍ୟନ୍ତ ବିଡିଓ କାଚ ଘରୁ ବାହାରି ବର୍ତ୍ତମାନ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି ଯାହାକି ସର୍ବପ୍ରଥମେ ଧର୍ମଶାଳା ମାନେ ଏଇ ଯେଉଁ ବାସୀଙ୍କ ପ୍ରତି ଏକ ଅପମାନ ସଦୃଶ କିନ୍ତୁ ବିଡିଓ ତୁରନ୍ତ ଆସିକିରି ଜାଗାରେ ପହଞ୍ଚନ୍ତୁ ସାଧାରଣ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦେଖନ୍ତୁ ଆଉ ତୃତୀୟ କଥା ରହୁଛି ଏ ନିର୍ଲଜ୍ଜ ଜିଲ୍ଲା ପ୍ରଶାସନ ଇଏ ଡିଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଜର ମର୍ଦ୍ଦାଙ୍ଗି ଦେଖାଉଛି ଏହାକୁ ଆମେ ନିନ୍ଦା କରୁଛି କାରଣ ତୁରନ୍ତ ଯିଏ ଏହାର ମୂଳକୁ ଧରିବାକୁ ହେଲେ ଏମ୍ଆଇକୁ ତୁରନ୍ତ ଏମ୍ଆଇ ଏ ବିଡିଓଙ୍କୁ ଏଠୁ ବହିଷ୍କାର କରାଯାଉ ଏବଂ ନହେଲେ ଆଗାମୀ ଦିନରେ ଯେଉଁ ଆସନ୍ତା 3 ତାରିଖରେ ହାଇକୋର୍ଟର ଶୁଣାଣି ଅଛି ନିଶ୍ଚିତ ଭାବେ ଏସବୁ ଘଟଣା ମୋ ଲୋକଲୋଚନକୁ ଆସିଲାଣି ମୁଁ ନିଶ୍ଚିତ ଭାବେ ଏ କଥାକୁ ମୁଁ ହାଇକୋର୍ଟଙ୍କ ମାନ୍ୟବର କୋର୍ଟକୁ ମଧ୍ୟ ମୁଁ ଦୃଷ୍ଟି ଆକର୍ଷଣକୁ କରିବି ଏବଂ ଧର୍ମଶାଳାର ସାଧାରଣ ଜନତା ପାଇଁ ଯେତେ ପ୍ରକାର ଲଢ଼େଇ ହେବା କଥା ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ମୁଁ ଏଟା ଏ କଥାକୁ ମଧ୍ୟ ମୁଁ ଆଗକୁ ନେବାକୁ ଚେଷ୍ଟା କରିବି ଏଠି ଆମର ମହୋଦୟ ଗୋଟେ ଆମ ପଞ୍ଚାୟତର ଡଲି ମଳିକି ଯାହାକି ତାର ହେଉଛି ଦୁଇ ଭାଇ ଦୁଇ ବଖରା ଘରେ ରହୁଛନ୍ତି ତାର ଲାଇନ କଞ୍ଜିଭର ନାହିଁ ତାକୁ ବର୍ତ୍ତମାନ ବିଡିଓ ମହୋଦୟ କୋର୍ଟକୁ ଦେଇଛନ୍ତି ଯେ ତାର ଏଠି ବିଲ୍ କାର୍ଡ଼ଟିକୁ କିନ୍ତୁ ବିଡିଓ ମହୋଦୟକୁ ଆମର ଅନୁରୋଧ ସେ ଆସିକି ଏଠି ଦେଖନ୍ତୁ ଏଠି ଆମ ପଞ୍ଚାୟତରେ ଡଲିମଳି ଘର ଦେଖୁଛ ଦେଖନ୍ତୁ ପ୍ରକୃତରେ ତାଙ୍କର ଲାଇନ୍ ଅଛି କି ନାହିଁ ଆପଣ ସେ କାଠ ଘରେ ଥାଇକି ନା ପାରୁଛନ୍ତି ଯିଏ ଯାହା କହୁଛି ଆପଣ ରିପୋର୍ଟ ଦେଇଦେଉଛନ୍ତି ଆପଣ ନିଜେ ଆସିକି ଏଠି ଦେଖନ୍ତୁ ପାଖର ଚୋରମୁହା ଅଭେପୁର ଆରୁହା ସମରଠାରୁ ଆରମ୍ଭ କରି ସମସ୍ତ ପଞ୍ଚାୟତରେ ଲମ୍ବିଛି ପିଡିଏସ୍ ମୁହା କେଳେଙ୍କାରୀର ଚେର ଆଉ ଧର୍ମଶାଳାରେ ଦୁର୍ନୀତିର ଚେର ବେଶ ଗହିରକୁ ଚାଲିଥିବା ବେଳେ କିଏ ଦେବ ଲୋକଙ୍କ ସୁରକ୍ଷା ଏହାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ ଧର୍ମଶାଳାରୁ ପ୍ରଦୀପ୍ତ ମହାପାତ୍ର ଓ ସୁଶାନ୍ତ ସାହୁଙ୍କ ରିପୋର୍ଟ ଦର୍ଗ ଷ୍ଟଡି।